ହରି ଓମ୍। ଅଭିଜ୍ଞାନ ଶାକୁନ୍ତଳମ୍ ନାଟକେ ଶିବସ୍ୟ ୟଦ୍ ଅଷ୍ଟମୂର୍ତ୍ତିତ୍ୱಂ ପ୍ରତିପାଦିତಂ ତଦ୍ ବିଶଦୀକ୍ରିୟତାମ୍। ଅଭିଜ୍ଞାନ ଶାକୁନ୍ତଳମ୍ ନାଟକରେ ଶିବଙ୍କର ଯେଉଁ ଅଷ୍ଟମୂର୍ତ୍ତି ବିଷୟରେ ବର୍ଣ୍ଣନା କରାଯାଇଛି, ତାହାକୁ ଉଲ୍ଲେଖ କର। ମହାକବି କାଳିଦାସ ସଂସ୍କୃତ ବାଙ୍ମୟର ଜଣେ ସୁନାମଧନ୍ୟ କବି ଭାବରେ ସୁପରିଚିତ। ତାଙ୍କର ପରମ ନିଦର୍ଶନ ସ୍ୱରୂପ ନାଟକ ଶ୍ରେଷ୍ଠ ଅଭିଜ୍ଞାନ ଶାକୁନ୍ତଳମ୍ ର ପ୍ରଥମ ଅଙ୍କର ପ୍ରାରମ୍ଭିକ ପର୍ଯ୍ୟାୟରେ ଗ୍ରନ୍ଥର ନିର୍ବିଘ୍ନ ପରିସମାପ୍ତି ନିମନ୍ତେ ଯେଉଁ ୟା ସୃଷ୍ଟି ସ୍ରଷ୍ଟ୍ରାଦ୍ୟା ଇତ୍ୟାଦି ମଙ୍ଗଳାଚରଣ ଦିଆଯାଇଛି, ସେଥିରେ କବି ନିଜକୁ ଜଣେ ନିଷ୍ଠାପର ଶିବଭକ୍ତ ରୂପରେ ଉପସ୍ଥାପିତ କରିବା ସଙ୍ଗେ ସଙ୍ଗେ ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମା ପରମେଶ୍ୱରଙ୍କର ବିଶ୍ୱ ବିଶ୍ରୁତ ମହାତ୍ମ୍ୟକୁ ପବିତ୍ର ନିସର୍ଗ ଉପାୟରେ ପ୍ରତିଟି ପଦାର୍ଥ ଅନୁସନ୍ଧାନ କରିବାକୁ ଯାଇ ପରମାତ୍ମାଙ୍କର ଆଠଗୋଟି ପ୍ରତ୍ୟକ୍ଷ ମୂର୍ତ୍ତିକୁ ଆବିଷ୍କାର କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଉଛି ଜଳମୟୀ ମୂର୍ତ୍ତି, ଯାହା ସୃଷ୍ଟିଙ୍କର ଆଦିମ ସୃଷ୍ଟି। ଦ୍ୱିତୀୟଟି ହେଉଛି ଅଗ୍ନିମୟୀ ମୂର୍ତ୍ତି, ଯିଏକି ବୈଦିକ ଉପାୟରେ ଅର୍ପଣ କରାଯାଉଥିବା ଘୃତ ଆଦିକୁ ଦେବତାଙ୍କ ନିକଟରେ ପହଞ୍ଚାଇ ଦିଏ। ତୃତୀୟଟି ହେଉଛି ଯଜମାନ ରୂପୀ ମୂର୍ତ୍ତି, ଯିଏକି ସକଳ ଆୟୋଜନର କର୍ଣ୍ଣଧାର ସ୍ୱରୂପ। ଚତୁର୍ଥଟି ହେଉଛି ଚନ୍ଦ୍ରମୟୀ ମୂର୍ତ୍ତି ଏବଂ ପଞ୍ଚମଟି ହେଉଛି ସୂର୍ଯ୍ୟମୟୀ ମୂର୍ତ୍ତି, ଯେଉଁ ଜ୍ୟୋତିଷ ଯୁଗଳ ନିରନ୍ତର ଚିରନ୍ତନ କାଳକୁ ନିୟନ୍ତ୍ରିତ କରିଥାନ୍ତି, ଯାହାଦ୍ୱାରା ଦିନ ଏବଂ ରାତ୍ରି ସମ୍ପାଦିତ ହେଉଛି। ଷଷ୍ଠଟି ହେଉଛି ଆକାଶମୟୀ ମୂର୍ତ୍ତି, ଯାହା ଗୁଣ ହେଉଛି ଶବ୍ଦ ପ୍ରତ୍ୟକ୍ଷ ଏବଂ ଯାହା ବିଶ୍ୱକୁ ବ୍ୟାପି ରହିଛି ସମସ୍ତ। ସପ୍ତମଟି ହେଉଛି ପୃଥିବୀ ରୂପୀ ମୂର୍ତ୍ତି, ଯାହା ଧନ ଧାନ୍ୟ ଆଦି ଶସ୍ୟର ଉତ୍ପାଦୟିତ୍ରୀ। ଅଷ୍ଟମଟି ହେଉଛି ପବନ ରୂପୀ ମୂର୍ତ୍ତି, ଯାହାଦ୍ୱାରା ପ୍ରାଣୀମାନେ ଜୀବନ ଧାରଣ କରିବା ନିମନ୍ତେ ସମର୍ଥ ହୋଇଥାନ୍ତି। ଭଗବାନ ମହେଶ୍ୱରଙ୍କର ଏହିପରି ବିଭିନ୍ନ ଆଠ ଗୋଟି ମୂର୍ତ୍ତି ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ହିଁ ଜଣାଯାଏ। ଯଦ୍ୟପି ଆକାଶ ଚକ୍ଷୁର ଇନ୍ଦ୍ରିୟ ଗୋଚର ନୁହେଁ, ତଥାପି ଶ୍ରୁତି ବିଷୟ ଗୁଣା ଏହି ବିଶେଷଣ ପଦରୁ ଶବ୍ଦ ଶ୍ରାବଣ ପ୍ରତ୍ୟକ୍ଷ ହୋଇଥିବାରୁ ଆକାଶ ମଧ୍ୟ ପ୍ରତ୍ୟକ୍ଷ ପ୍ରମାଣ ଅନ୍ତର୍ଭୁକ୍ତ ବୋଲି କବିଙ୍କର ଅଭିପ୍ରାୟ।